ଉଣେଇଶହ ଅଣଚାଶ ମସିହାରେ ଏକ ଆୟୁର୍ବେଦିକ ବିଦ୍ୟାପୀଠ ଭାବେ ଏହି ଅନୁଷ୍ଠାନ ଗଢ଼ି ଉଠିଥିଲା ଆଜି ଏକ ଆଦର୍ଶ ମହାବିଦ୍ୟାଳୟ ଭାବରେ ଏହି ଅନୁଷ୍ଠାନ ଦେଶର ଏକ ମଡ଼େଲ ଇନଷ୍ଟିଚ୍ୟୁଟ ହିସାବରେ ସୁନାମ ଅର୍ଜନ କରିପାରିଛି ଆୟୁର୍ବେଦରେ ଉଚ୍ଚଶିକ୍ଷା ପାଇଁ ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆକର୍ଷଣର ଏକ କେନ୍ଦ୍ର ହୋଇପାରିଛି ଏହି ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ ଆଜି ଆୟୁର୍ବେଦ ବିଶେଷଜ୍ଞ ଭାବେ ସାରା ରାଜ୍ୟ ଓ ଦେଶରେ ପ୍ରସିଦ୍ଧି ଅର୍ଜନ କରିପାରିଛନ୍ତି ଆୟୁର୍ବେଦ ଏକ ପୁରାତନ ଓ ସମୃଦ୍ଧ ଚିକିତ୍ସା ବିଜ୍ଞାନ ଭାରତର ପ୍ରାଚୀନ ଋଷି ଓ ଆଚାର୍ଯ୍ୟ ଯଥା ଚରକ ସୁଶ୍ରୁତ ଓ ବାଣଭ ରଚିତ ସଂହିତା ଦ୍ୱାରା ଏହି ବିଜ୍ଞାନ ପରିପୃଷ୍ଟ ଦୀର୍ଘ ପାଞ୍ଚ ହଜାର ବର୍ଷରୁ ଅଧିକ ସମୟ ଧରି ଏହା ଲୋକଙ୍କ ସ୍ୱାସ୍ଥ୍ୟର ସୁରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା গ্ৰহণ কৰি আছোঁ ভাৰতীয় সংস্কৃতি পৰম্পৰা সৈতে আয়ুৰ্্বেদ অংগাংগী ভাৱে জড়িত এয়া জাণিব আমক বহুত দূৰক যাব পাৰিব নহয় মাপ্ৰভু জগন্নাথৰ নীতিকা অধ্যয়ন কলে আমি এয়া নিশ্চিতভাৱে জা পাৰিবা দেৱসনান পূৰ্ণিমা পৰে তিনি ঠাকুৰ জ্বৰৰে পীড়িত হৈ থাকি তে আয়েদ ৰীতি নীতি ভাৱে যিও মানৰ উপচাৰ কৰা যায় ଚିକିତ୍ସା ସହିତ ବିଶେଷ ପ୍ରକାରର ପଥି ମଧ୍ୟ ଏଥିରେ ଲାଗି କରାଯାଏ ଆୟୁର୍ବେଦର କରାମତି ଆମେ ସମସ୍ତେ ଆହୁରି ମଧ୍ୟ ରାମାୟଣରୁ ମଧ୍ୟ ଜାଣିଛୁ ଯେତେବେଳେ ଲକ୍ଷ୍ମଣ ରଣାଙ୍ଗନରେ ମୂର୍୍ଛିତ ଅବସ୍ଥାରେ ଥିଲେ ହିମାଳୟର ବିଷଲ୍ୟକରଣୀ ତାଙ୍କୁ ସୁସ୍ଥ କରାଇ ପାରିଥିଲା ଏପରି ଏକ ଅନେକ ଉଦାହରଣ ଆମ ଧର୍ମଶାସ୍ତ୍ରରେ ବହୁ ସମୟରେ ଉଲ୍ଲଖିତ ଅଛି ଆୟୁର୍ବେଦ ଏକ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଜ୍ଞାନ ଆୟୁର୍ବେଦରେ ଉପଯୁକ୍ତ ଉପଚାର ସହିତ ସନ୍ତୁଳିତ ଆହାର ଓ ଜୀବନଶୈଳୀ ଦ୍ୱାରା ଆରୋଗ୍ୟ ଲାଭ କରାଯାଇପାରିବ ମାନବର ଶରୀର ପାଞ୍ଚଟି ମୌଳିକ ତତ୍ତ୍ୱ ଯଥା ଆକାଶ ବାୟୁ ଅଗ୍ନି ଜଳ ଓ ପୃଥିବୀ ସହିତ ଆତ୍ମାର ସଂଯୋଗରେ ନିର୍ମିତ ହୋଇଥାଏ ଏହା ପ୍ରକୃତି ଓ ଶରୀର ସହ ସମନ୍ୱୟ ରକ୍ଷା କରି ଜୀବନର ମାନକୁ ବୃଦ୍ଧି କରୁଥିବାରୁ ଏହା ସମଗ୍ର ବିଶ୍ୱ ଏକ ଉତ୍ତମ ଚିକିତ୍ସା ପଦ୍ଧତି ଭାବରେ ଗ୍ରହଣ କରିଛି ଆୟୁର୍ବେଦ ଯୋଗ ଆଧ୍ୟାତ୍ମିକାର ଆଧ୍ୟାତ୍ମିକତାର ସୁଦୁପଯୋଗ କରି ଏକ ସୁସ୍ଥ ନିରାମୟ ଜୀବନଶୈଳୀ କିପରି ହୋଇପାରିବ ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମ ସମସ୍ତଙ୍କର ସମ୍ମାନନୀୟ ମହାମୟମୀ ରାଷ୍ଟ୍ରପତି ମହୋଦୟ ତାଙ୍କ ଜୀବନରେ ସଂଗ୍ରାମ ଏବଂ ସଫଳତା ଆମ ସମସ୍ତଙ୍କର ପାଇଁ ପ୍ରେରଣା କିନ୍ତୁ ଦୁଃଖର କଥା ଦୁଇ ହଜାର ଚଉଦ ପର୍ଯ୍ୟନ୍ତ ଭାରତୀୟ ଚିକିତ୍ସା ପରମ୍ପରାକୁ ଏକ ରକମର ଅବହେଳିତ କରାଯାଉଥିଲା ଧର୍ମକୁ ଆଖିଠାର ପରି ସ୍ୱାସ୍ଥ୍ୟ ବିଭାଗରେ କିଛି ଖର୍ଚ୍ଚ ପ୍ରାବଧାନ କରି ଦାୟିତ୍ୱ ସମ୍ପାଦନ କରିଦିଆଯାଉଥିଲା କିନ୍ତୁ ନଅ ନଭେମ୍ବର ଦୁଇ ହଜାର ଚଉଦ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସ୍ୱତନ୍ତ୍ର ଭାବରେ ଆୟୁଷ ମନ୍ତ୍ରଣାଳୟ ଗଠନ କରି ଭାରତୀୟ ଚିକିତ୍ସା ପରମ୍ପରାକୁ ଏକ ନୂଆ ଆଶା ଏବଂ ଦର୍ଶା ଦେଇଥିଲେ ଗତ କିଛି ବର୍ଷ ମଧ୍ୟରେ ଆୟୁର୍ବେଦ ଡାକ୍ତରଙ୍କୁ ଅନେକ ନୂଆ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି ଆୟୁର୍ବେଦକୁ ଲୋକାଭିମୁଖୀ କରିବା ପାଇଁ କେନ୍ଦ୍ର ସରକାର ଦୁଇହଜାର ଷୋହଳ ମସିହାରୁ ଦେବ ବୈଦ୍ୟ ଭଗବାନ ଧନନ୍ତରୀଙ୍କର ଜୟନ୍ତୀ ବା ଧନତରସ ଦିନଟିକୁ ବିଶ୍ୱ ଆୟୁର୍ବେଦ ଦିବସ ରୂପେ ପାଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଚଳିତ ବର୍ଷ ଧର ଧନନ୍ତରୀ ଜୟନ୍ତୀ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଜଟଣୀଠାରେ ଶହେସଜା ବିଶିଷ୍ଟ ଏକ ଯୋଗ ଓ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠାନ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି ଯଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ପାରମ୍ପରିକ ସ୍ୱାସ୍ଥ୍ୟ ବିଜ୍ଞାନ ଯୋଗ ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସାର ଲୋକପ୍ରିୟତା ବୃଦ୍ଧି ପାଇଁ ଉଦ୍ୟମ ଜାରି ରଖିଛନ୍ତି ତାଙ୍କ ଉଦ୍ୟମରେ ପ୍ରତିବର୍ଷ ଜୁନ୍ ଏକୋଇଶ ତାରିଖକୁ ସାରା ବିଶ୍ୱରେ ଯୋଗ ଦିବସ ଭାବେ ଖୁବ୍ ଉତ୍ସାହର ସହିତ ସାରା ବିଶ୍ୱରେ ପାଳନ କରାଯାଉଅଛି जदिको आम भिड्टे भल लगा तेब चेल को लाइक सेयार और सब्सक्राइब करने को जमा भी भूलं